କଟକ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କରୁଥିବା ଠିକା ସଂସ୍ଥାର ଅସହଯୋଗକୁ ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 77 ନମ୍ବର ୱାର୍ଡର ଧୂମାବତୀ ବିହାର ଓ ଶ୍ରୀ ସାଇ ବିହାରରେ ଅବସ୍ଥିତ ଶତାଧିକ ଘର ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ଡ୍ରେନେଜ୍ ବ୍ୟବହାର ନ କରି ଠିକା ସଂସ୍ଥା ରାସ୍ତା ଉଚ୍ଚା ସହିତ ଜଳ ନିଷ୍କାସନ ପୋଲଟିକୁ ଭାଙ୍ଗିଦେବା ଫଳରେ ବର୍ଷା ଓ ଇମ୍ଫା କମ୍ପାନୀର ବର୍ଜ୍ୟ ଜଳ ଅନେକ ଦିନ ପର୍ଯ୍ୟନ୍ତ ଜମି ରହିଥିବାରୁ ଉକ୍ତ ଅଞ୍ଚଳରେ ପୂର୍ତ୍ତି ଗଦମୟ ପରିବେଶ ସୃଷ୍ଟି ହେଉଛି। ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଠିକା ସଂସ୍ଥାର ଅଧିକାରୀମାନଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଉଭୟ ସାହିର ବାସିନ୍ଦାଙ୍କ ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପୌର ନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିବା ସହ କଟକ ଡିସିପି ଓ ଚୌଦ୍ୱାର ଥାନା ଆଇଆଇସିଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଛି। ମୋ ଧୂମାବତୀ କଲୋନୀର ବାସିନ୍ଦା। ମ୍ୟୁନିସିପାଲିଟି ଅଫିସକୁ ଆସିବା କାରଣ ଆମର ଏନ୍ଏଚ୍ର ଯେଉଁ ମନୋମୁଖୀ କାର୍ଯ୍ୟ ରାସ୍ତା ସମ୍ପ୍ରସାରଣ କରାଯିବା ଫଳରେ ସେ ରାସ୍ତାକୁ ହାଇଟ୍ କରିଦେଇଛନ୍ତି ଆଉ ଆମେ ଧୂମାବତୀ କଲୋନୀରେ 200ରୁ ଉର୍ଦ୍ଧ୍ୱ ପରିବାର ରହୁଛୁ, ପୁରା ଜଳମଗ୍ନରେ ରହିଛୁ। ବର୍ତ୍ତମାନ ଆଗକୁ ବି ବର୍ଷା ସିଜିନ୍ ଆସୁଛି, ଗୋଟିଏ ସାରା ବର୍ଷାରେ ଆମେ ବର୍ତ୍ତମାନ ଘରୁ ବାହାରି ପାରୁନୁ। ତେଣୁ ଏଇ ଅଭିଯୋଗ ନେଇ ଆମେ ଏଜୁଟି ଅଫିସରଙ୍କ ପାଖକୁ ଆସିଥିଲୁ। ପାଣି ବନ୍ଦ ହେବା ଫଳରେ କଳିଙ୍ଗ ଛକରୁ ଧୂମାବତୀ ପର୍ଯ୍ୟନ୍ତ ସବୁଯାକ ପାଣି ଗୋଟେ ଜାଗାରେ ଷ୍ଟାକ୍ ହେଇଛି। ଏନ୍ଏଚ୍ ଯେଉଁ କାର୍ଯ୍ୟ କଲା ତା'ର ଆମର ନ୍ୟାଚୁରାଲ୍ ଫ୍ଲୋ ଦୁଇ ଜାଗାରେ ଥିଲା, ଦୁଇଟା କଲଭର୍ଟ ଥିଲା ପାଣି ପାସ୍ କରିବା ପାଇଁ, ତାକୁ ଏନ୍ଏଚ୍ ବାଲା ବନ୍ଦ କରିଦେଇଛନ୍ତି, ଯାହାଫଳରେ ଅସରାଏ ପାଣି ହେଲେ ସବୁ ପାଣି ଯାଇକରି ଧୂମାବତୀ ମନ୍ଦିର ପାଖରେ ଷ୍ଟାକ୍ ହେଇ ରହିଯାଉଛି। କ'ଣ ଚାହୁଁଛନ୍ତି ଆପଣ? ଆମେ ଆର ସ୍ଥାୟୀ ପ୍ରତିକାର ଚାହୁଁଛୁ। ଏଇ ଆମ ଅଭିଯୋଗ କରିବା ପାଇଁ ସାର୍ଙ୍କ ପାଖକୁ ଆସିଥିଲୁ, ଆର କିଛି ଏ ପାଣିର ନିଷ୍କାସନ ବ୍ୟବସ୍ଥା କଲେ ଆମେ ଯେଉଁ 200 ପରିବାର ଅଛୁ ତ ଉପକୃତ ହେବୁ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ।